ମାରେ କଣ ତୋର ଦରକାର? ଭକ୍ତ ଦିନେ ପ୍ରଭୁ ହୋଇ ପ୍ରସନ୍ନ, ଭକ୍ତିରେ ପ୍ରଭୁ ହୋଇ ପ୍ରସନ୍ନ, ନିଜ ରୂପ କରାଇଲେ ଦର୍ଶନ, ନିସ୍ତରିଲି ନିସ୍ତରିଲି ବୋଇଲେ, ହରିଣ ପଦ ଶରଣ ସେ, ହରିଣ ପଦ ଶରଣ ସେ, ହରିଣ ପଦ ଶରଣ ସେ। ଲକ୍ଷ୍ମୀ ଧରି ପକାଇଲା ପ୍ରଭୁଙ୍କର ପାଦ ପଦ୍ମକୁ ନିଜ ରୂପ ଧରିଛନ୍ତି ଠାକୁରେ। ଏ ଜୀବନରେ ଦିଅ ଧନ ଜନ ଯଶ, ଜୀବନରେ ଦିଅ ଧନ ଜନ ଯଶ, ଯେତେବେଳେ ଭକ୍ତିରେ ଠାକୁର ପ୍ରସନ୍ନ ହେଇଗଲେ, ହେ ଲକ୍ଷ୍ମୀ କି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସତ୍ୟନାରାୟଣ ସ୍ୱାମୀ ଠିଆ ହେଲେ। ଲକ୍ଷ୍ମୀ ପାଦ ତଳେ ପଡ଼ିଗଲେ, କହିଲା ପ୍ରଭୁ ମତେ ଜୀବନରେ ଧନ ଜନ ଆଉ ଯଶ ଏଇ ତିନିଟା ଯାକ ମିଳିବା ପାଇଁ ଆପଣ ଆଶୀର୍ବାଦ କରନ୍ତୁ। ଠାକୁର ହସିଦେଲେ, କହିଲେ ଲକ୍ଷ୍ମୀ ତୁ ବହୁତ ଚାଲାକ, ନାରୀ ଜନ୍ମଟିଏ ପାଇଲେ ମଧ୍ୟ ତୋ ପାଖରେ ବୁଦ୍ଧି ଅଛି। ଏ ତିନିଟା ଯାକ ମାଗିକି ନେଲୁ, ଖାଲି ଗୋଟିଏ ଜନ୍ମ ନୁହଁ, ତୁ ଆଗାମୀ 100 ଜନ୍ମ ପର୍ଯ୍ୟନ୍ତ ତୋତେ ଧନ ଜନ ଯଶ କେବେ ହେଲେ ଛାଡ଼ ହବନି। କିନ୍ତୁ ତୁ ଯୋଉଦିନ ମା ହବୁ, ତୋ ପୁଅ ରାଜ୍ୟରେ ରାଜା ହବ, ମୋର ସ୍ୱରପାଲା ତୋ ଦୁଆରେ ପଡ଼ିବ। ଦିନକୁ ଗୋଟିଏ ଗୋଟିଏ କରି 16 ଦିନରେ 16 ରାତ୍ରି ବ୍ରତ କରିବୁ, ସ୍ୱାମୀଙ୍କ ସେଜ ମାଡ଼ିବୁନି, ଏକା ଅଙ୍ଗରେ ରହି ନିଷ୍ଠାପର ଭାବରେ 16 ଦିନରେ 16 ବ୍ରତକୁ ପୂର୍ଣ୍ଣ କରିବୁ। ମୋର ବାନା ଜଗତରେ ଉଡ଼େଇବୁ, ଆଉ ମୁଁ ତୋ ବାନା ଉଡ଼େଇବି। ସତ୍ୟ କରିଦେଲା। ଠାକୁର ତାକୁ ଟିକେ ଫୁଲ ଆଉ ପ୍ରସାଦ ଦେଲେ, କହିଲେ ମାରେ ନିଏ ହୁକୁମ ନେଇ ତୁ ଘର ଐଶାନ୍ୟ କୋଣରେ ରଖି ନେଇକି ମୋ ନାଁରେ ସତ୍ୟନାରାୟଣ ନାଁରେ ଧୂପ ଟିକେ ଦୀପ ଟିକେ ଜଳେଇକି ମୁଣ୍ଡିଆରେ ମାରିବୁ। ଏ ଭୂତ ପ୍ରେତ ସର୍ପ ପିଶାଚ ଘର ଦୃଷ୍ଟି ପର ଦୃଷ୍ଟି ଘର ଦୃଷ୍ଟି ଏ କାହାର ହେଲା ଦୃଷ୍ଟି ରହିବ ନାହିଁ ରେ। ଦରମା ପାଉଥିବା ବ୍ରାହ୍ମଣ ମାଳି ମାନେ ଯାଇକି ଦେବତା ସେବା କରନ୍ତି, ଆଉ ସିଏ ପଇସା ନେଇକି ପରିବାର ଚଳାନ୍ତି। ରାଜା ମାନେ ବର୍ଷକୁ ଥରେ ମନ୍ଦିରକୁ ଟିକେ ଯାଇକି ବୁଲିକି ବୁଲିଆ ମାରିକି ଆସନ୍ତି। ହେଲେ ଇଏ ରାଣୀ ଭାଇକି ଲୋକ ହୋଇ ଇଏ କେଉଁ ଦେବତାକୁ ଘରେ ଆଣି ପୂଜା କରୁଛି, ଇଏ ଗୁଣିତନ୍ତ୍ର ମନ୍ତ୍ର କରୁଛି ବୋଧେ। ଏଇ କଥା ଚିନ୍ତା କରି ଯାଇକି ନିଜ ସ୍ୱାମୀ କି କହିଲା, ସ୍ୱାମୀ ଏବେ କଥାଟା ଜାଣିଲଣି, ତୁମ ଯୋଉ ସାନ ରାଣୀ ଲକ୍ଷ୍ମୀ କି ବଡ ସତୀ ପତିବ୍ରତା ଆଉ ସୁନ୍ଦରୀ ଗୁଣବତୀ ବୋଲି ପାଖରେ ଆଦର ସ୍ନେହ କରୁଥିଲ, ସିଏ କଣ କଲାଣି ତମେ ଜାଣିଛ? ସିଏ କଣ କୋଉଠୁ ଗୋଟେ ଆଣିକି ଫଟୋ ଫଟୋ ଆଣିବି, ସେ ଆଉ ଗୋଟେ ଘରେ ପୂଜା ପୂଜି କରୁଛି। ତମେ କଥା ଆଉ ଜାଣିନ କି? ଚାଲ ଦେଖିବ, ଚାଲ।